ପ୍ଲିଜ୍ ସବସ୍କ୍ରାଇବ୍ ଆୱର୍ ଚ୍ୟାନେଲ୍ ଦ କଳିଙ୍ଗ ସମାଚାର। କରୋନା ପାଇଁ ହନ୍ତସନ୍ତ ହେଲେ ତରଭୁଜ ଚାଷୀ, କୁଢ଼ କୁଢ଼ ହୋଇ ବିଲରେ ପଡ଼ି ରହିଛି ନାନାଦି ତରଭୁଜ। ଲକଡାଉନ ପାଇଁ ଗାଡ଼ି ନ ଆସିବାରୁ ସବୁ ତରଭୁଜ ପଚି ନଷ୍ଟ ହେଲାଣି। ଗୋଟେ ପଟେ ଚାଷୀ ବହୁ ପରିଶ୍ରମ କରି ଯେତେବେଳେ ବିଲରେ ଚାଷ କରେ, ମନରେ ଥାଏ କେମିତି ଦୁଇ ପଇସା ରୋଜଗାର ହେବ ଓ ସେହି ପଇସାରୁ ପରିବାର ଚଳିବ। ଅନ୍ୟପଟେ କରୋନା ପାଇଁ ଲକଡାଉନ ଘୋଷଣା ହେତୁ ଚାଷୀଙ୍କ ଦୁଃଖ ବଢ଼ିଗଲାଣି। ସତେ ଯେମିତି କରୋନା ସାଜିଲା ତାଙ୍କ ପାଇଁ କାଳ। ଯାଜପୁର ଜିଲ୍ଲାର ଉପର ବରୁଆ ପଞ୍ଚାୟତରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ସେହି ପଞ୍ଚାୟତରେ ପରମେଶ୍ୱର ବାରିକ, ଜିତେନ୍ଦ୍ର ବିଶ୍ୱାଳ, କାଶୀନାଥ ଦାସ, ରମେଶ ଜେନା ଓ ଇନ୍ଦ୍ରମଣି ଜେନାଙ୍କ ସମେତ ପ୍ରାୟ 12-15 ଏକର ବିଲରେ ତରଭୁଜ ଚାଷ କରିଥିଲେ। ହେଲେ ସରକାରଙ୍କର ଲକଡାଉନ ଘୋଷଣା ଯୋଗୁଁ ଗାଡ଼ି ଠିକ୍ ସମୟରେ ନ ଆସିପାରିବାରୁ ତରଭୁଜ ବିଲରେ ପଚି ସବୁ ନଷ୍ଟ ହୋଇଗଲାଣି, ଯାହାଫଳରେ ଚିନ୍ତାରେ ପଡ଼ିଗଲେଣି ତରଭୁଜ ଚାଷୀ। ତେବେ ଏନେଇ ଚାଷୀଙ୍କ ପ୍ରତି ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ବିଶ୍ୱଜିତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।